ପ୍ରମୋଦିନଙ୍କ ମାଆଙ୍କର ଯେ କ'ଣ ପାଇଁ 8 ମାସ ଲାଗିବ ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ, ଯେତେବେଳେ ସେ ନିଜ ଅଭିଯୁକ୍ତର ନାଁ ପ୍ରଥମ ଦିନରୁ ହିଁ ପୋଲିସକୁ ଦେଇଛନ୍ତି, ଶାସକ ଦଳର କର୍ମୀ ବୋଲି 8 ମାସ ଧରି ପୋଲିସ ଘଣ୍ଟ ଘୋଡ଼ାଉଥିଲା, ଆଇଆଇସି କରୁଥିଲେ କ'ଣ, ଖାସ କରି ବିପିନ ପ୍ରଧାନଙ୍କ ନାଁ ମଧ୍ୟ ଆଣୁଛନ୍ତି ପ୍ରମୋଦିନ, ଯେ ପ୍ରମୋଦିନଙ୍କ ମାଆ ଯେ ବିପିନ ପ୍ରଧାନ ଯିଏକି ଦିଗପହଣ୍ଡି ବ୍ଲକର ଚେୟାରମ୍ୟାନ ଅଛନ୍ତି, ଯେହେତୁ ପ୍ରକାଶ ବେହେରା ଶାସକ ଦଳର କର୍ମୀ ବିଜେଡ଼ି କର୍ମୀ, ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବିପିନ ପ୍ରଧାନ ଏବଂ ଆଇଆଇସି ମିଶି ଏକ ଷଡ଼ଯନ୍ତ୍ର ରଚିଥିଲେ ଯେ କେଉଁଭଳି ଭାବେ ପ୍ରକାଶ ବେହେରାଙ୍କୁ ଖସାଇ ଦିଆଯିବ। 8 ମାସ ପରେ ପ୍ରକାଶ ବେହେରାଙ୍କୁ ଗିରଫ କରିଛି ପୋଲିସ, କିନ୍ତୁ ବଡ଼ ପ୍ରଶ୍ନ ଯେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଯଦି ପୋଲିସ ସକ୍ଷମ ତାହେଲେ ସେମାନେ ପଦ ଛାଡ଼ନ୍ତୁ। ଯେଉଁ ଆଇଆଇସି ବା ଯେଉଁ ଚେୟାରମ୍ୟାନ ମାନେ ମିଳି ଏଭଳି ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁ ପୋଲିସ କର୍ମଚାରୀ ମାନେ ଆକ୍ସର ମୁଡ଼କୁ ତତ୍କ୍ଷଣାତ ଆସୁନାହାନ୍ତି, ସେମାନଙ୍କୁ କ'ଣ ପାଇଁ ସରକାରୀ ପଇସାରେ ଜନସାଧାରଣଙ୍କ ଟିକସରେ ପୋଷାଯିବ? ଯଦି ସେମାନେ ଅକ୍ଷମ ଅପାରଗ ତାହେଲେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ବରଖାସ୍ତ କରାଯାଉ, ସସ୍ପେଣ୍ଡ କରାଯାଉ, ଯେ କ'ଣ ପାଇଁ ସେମାନଙ୍କ ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଏ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ପୀତାମ୍ବର ନାହକ ଆମ ପ୍ରତିନିଧି ଅଛନ୍ତି ଅଧିକ ଶୁଣିବା ପାଇଁ। ପୀତାମ୍ବର, ପୁରା ଘଟଣା କ'ଣ, 7 ମାସ ତଳେ କ'ଣ ଘଟିଥିଲା, ପ୍ରମୋଦିନଙ୍କ ମା ସେତେବେଳେ କ'ଣ ଅଭିଯୋଗ କରୁଥିଲେ ଏବଂ 8 ମାସ ଧରି ପୋଲିସ କରୁଥିଲା କ'ଣ, କ'ଣ ପାଇଁ ପୋଲିସ ଆକ୍ସନ ମୁଡ଼କୁ ଆସୁନଥିଲା? ଅପୂର୍ବ, ନିଶ୍ଚିତ ଭାବେ ବର୍ତ୍ତମାନ ଆଜିର ଦିନକୁ ଯଦି ଆମେ ମିଶାଇବା 7 ମାସ 21 ଦିନ ପୁରା ଘଟଣାକୁ ବିତିଗଲାଣି। ମୁଁ ଏଇଥିପାଇଁ ଏଇ ଦିନ କହିଲି ଯେ ଯେତେବେଳେ ପ୍ରଥମେ କେ ନୂଆ ଗାଁ ଥାନାର ଥାନା ଅଧିକାରୀ ସେହି କେସ୍ଟିକୁ ଅପମୃତ୍ୟୁ ମାମଲା ରୁଜୁ କଲେ, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ ଆସୁଛି ପାଖାପାଖି 13ରୁ 15 ସେଠାରେ ଚିହ୍ନ ରହିଛି, ବଡ଼ିରେ ଚିହ୍ନ ରହିଛି, ମୁଣ୍ଡକୁ ଆଘାତ ଲାଗିଛି, ସେତେବେଳେ ଥାନା ଅଧିକାରୀ କେମିତି ଜାଣିପାରୁନାହାନ୍ତି ବଡ଼ିଟିକୁ ଦେଖିକିରି, ଏ ଗୋଟେ ନିଶ୍ଚିତ ଭାବେ ସନ୍ଦେହ ହେବା ମଧ୍ୟ ସ୍ୱାଭାବିକ କଥା। ସେଇଠି କାହିଁକି ଅପମୃତ୍ୟୁ ମାମଲା ରୁଜୁ ହେଲା? ତା ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ କିଛି ସକ୍ସେସ୍ ଆସିଥିଲା, ଯେମିତିକି ପ୍ରମୋଦିନଙ୍କ ମା ଅଭିଯୋଗ କରିଥିଲେ ଠିକ୍ ସେହିଭଳି ଭାବରେ ଯେ ଝିଅକୁ ହତ୍ୟା କରାଯାଇଛି, ଆଉ ହତ୍ୟା ଅଭିଯୋଗ ଆସିଲା ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାପରେ ଘଟଣାକୁ ପୋଲିସ ଯେଉଁଭଳି ଭାବରେ ହତ୍ୟାର ରୂପ ଦେଇଥିଲା ବା ତଦନ୍ତ ପରିସରକୁ ଆଣିଥିଲା, ସିଧାସଳଖ ଆଲୋଚନା କରିବା, ପ୍ରମୋଦିନୀଙ୍କର ମା ଅଛନ୍ତି ଯିଏକି ଗାଁରୁ ଆଜି ପର୍ଯ୍ୟନ୍ତ ଜଣେ ବୟୋଜ୍ୟେଷ୍ଠ ମହିଳା ହୋଇକି ଯେ ବାହାରକୁ ବାହାରି ନଥିଲେ, ସେ 7 ମାସ 21 ଦିନ ହେଲା ଥାନା ଅଧିକାରୀଠୁ ଆରମ୍ଭ କରି SDPO, SP, DIG, DGP ଏମିତିକି ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା, ମା କ'ଣ କହିବେ ସେଇ ଦିନର ଘଟଣା ଟିକେ ସଂକ୍ଷିପ୍ତରେ ଆମକୁ କହିବେ, ତା ପରବର୍ତ୍ତୀ ସମୟରେ ଆପଣ କାହାକୁ କାହାକୁ ଜଣାଇଥିଲେ? ସେଇଦିନ ତ ବିଲୁ ଯାଇଥିଲୁ କୁଡ଼ାକୁଡ଼ି କରିବା ପାଇଁ। ଆଚ୍ଛା, ତ ସିଏ ଗାଧୋଇ ବୋଲି କହିଲା, ଖରା ହେଇଗଲାଣି ମୁଁ ଗାଧୁଆ ପାଧୁଆ କରୁଛି ତମେ ଆସ ବୋଲି କହିଲା, ସିଏ ଆସିଲା ନଈକି, ମୁଁ ନିଜ କାମ ତ ଆମେ ଟିକେ କୁଡ଼ାକୁଡ଼ି କରିଦେଲି ଜଲ୍ଦି ସରିବ ବୋଲି ମୁଁ କୁଡ଼ାକୁଡ଼ି କରୁଥିଲି, ତ କିଛି ସମୟ ପରେ ମମି ବୋଲି ଲାଗିଲା, ମୁଁ କହିଲି ସରି ଲାଗିଲ ମା ଆସୁଥିଲ ମା, ଏଭଳିଆ କହିଲି, ଏଭଳିଆ କହିକିରି ଯାହା କୁଡ଼ିଥିଲି ଘାସ ଗୁଡ଼ାକ ଉପରେ ପକେଇଲି, ତାପରେ ଆଉ ଟିକେ କୁଡ଼ିଲି, କୁଡ଼ିକି ଖରା ମଧ୍ୟ ହେଇଗଲାଣି, ଆସିକି ମୁଁ କୁଡ଼ି ଫୁଡ଼ି ଲୁଚେଇଲି, ଲୁଚେଇକିରି ସେ ବୁଢ଼ୀ ଲୋକ ମୁଁ କଥାବାର୍ତ୍ତା ହେଇକି ତଳକୁ ଆସିଲୁ, ସେତେବେଳେ ବୋଧେ ତା ମାରିକିରି ଚପଉଥିଲା କି କିସ କଥିଲା, ମୋର କଥା ଶୁଣିକି ସେ ଦୌଡ଼ିକି ପଳେଇଲା, ବୋଧେ ଦେଖିପାରିନି ଚପଲ ଫଲ ଛାଡ଼ିକି ପଳେଇଲା। ହେଲେ ମୁଁ ପୋଲିସ ପାଖକୁ ଗଲି, ପୋଲିସକି କହିଲି, ସମସ୍ତଙ୍କୁ କହିଲି, ଇନଫର୍ମେସନ୍ ଦେଲି, ଖାଲି ପୋଲିସ କରୁଛି ଯେ IAS କହୁଛି ଯେ ତମ ଝିଅକୁ ମର୍ଡର କିଏ କରିନି, ତା ଦେହରେ ରୋଗ ଥିଲା, ସେ ଭାରି ପଡ଼ିଲା, ସେ ଘର ଘର ହେଲା, ସେ ଗୁଡ଼ିରେ ଘସିଗଲା, ମୁଁ ମାଡ଼ିକି ପଡ଼ିଗଲା, ତେଣୁ ସେ ଗୁଡ଼ି ଫୁଡ଼ି ସବୁ ଚିହ୍ନ, ପୋଲିସ ଗୁରୁତର ସହିତ ପ୍ରଥମେ ନେଇ ନଥିଲା ନା, ଏଗୁଡ଼ା ସବୁ ଗୁଡ଼ି ଫୁଡ଼ି ଚିହ୍ନ ବାଜିଛି, ମୁଁ କହିଲି ଗୁଡ଼ି ଚିହ୍ନ ହେଲେ ତ କଣା କଣା ହବ, ଏମିତି ରାମ୍ପଡ଼ା ଚିହ୍ନଟା ହବନି ନା, ନା ସେ ଗର ଗର ହେଲା ଭିତରେ ଏମିତି ଏମିତି ହେଲା, ଆପଣ ଜାଣିପାରୁଛନ୍ତି ତାକୁ ହାତରେ ରାମ୍ପୁଡ଼ା ହେଇଛି କିନ୍ତୁ ପୋଲିସ ଜାଣିପାରୁନି, ଆଉ ଏଇ ଜାଗା ସବୁ ସମସ୍ତେ ଲୋକମାନେ କହୁଛନ୍ତି ଏ ତଣ୍ଟି ଖଣ୍ଡି ଚିପିଛି, ଏ ଯାହା ନଖ ଚିହ୍ନ ଅଛି, ଆଉ ଏଗୁଡ଼ା ସବୁ ରାମ୍ପଡ଼ା ଚିହ୍ନ ଅଛି, ଗୋଟେ ଆଖି ଫୁଟି ଯାଇଛି, ଗୋଟେ ଆଖି ଫୁଟି ଯାଇଛି, ଅର୍ଥାତ୍ ସେତିକିରେ ମଧ୍ୟ ସେ ପୋଲିସ କହୁଛି, ଆଉ ଯିଏ ମର୍ଡର କରିଛି ଘଟଣାସ୍ଥଳକୁ ତା ବାସି ଦିନ ଯାଇଥିଲା, ସିଏ କହୁଛି ବାଘ ହାରୁଥିଲା କି ଏଗୁଡ଼ା ରାମ୍ପିଛି। ଆଚ୍ଛା, ଏଭଳି ମାନେ ଯିଏ ଅଭିଯୁକ୍ତ ଏବେ ଜଣାପଡ଼ିଛନ୍ତି ତା ପରଦିନ ସିଏ ଆଉଥରେ ସେଠିକୁ ଯାଇଥିଲେ, ପୋଲିସ ସାଥିରେ ଯାଇଥିଲା। ଆଚ୍ଛା, ତା ଭାଇ ସଞ୍ଜୟ ବେହେରା ସିଏ ସବୁ ଗାଁ ଲୋକ ଗାଁ ପିଲାମାନେ ସବୁ ଯାଇଥିଲେ, କହିଲେ ବାଘ ଭାଲୁ। ଏ ଘଟଣା ସବୁ ଭିତରେ ଆପଣ କାହାକୁ କାହାକୁ ପାଖକୁ କେତେ କେତେ ଥର ଯାଇଛନ୍ତି, ଆପଣଙ୍କର ମନେ ଥିବ କେତେ ଥର ଯାଇଛନ୍ତି? IAS ପାଖକୁ ତ 12 ଥର କି 15 ଥର ଯାଇଛି, SCDPO ପାଖକୁ ଯାଇଛି, SP ପାଖକୁ 5 ଥର ଆସିଥିଲି, DIG ପାଖକୁ ଆସିଥିଲି 2 ଥର,
କଟକ ଯାଇଥିଲି, ହାଇକୋର୍ଟକୁ ଯାଇଛି, ସବୁଆଡ଼େ ସବୁ ଭିତରେ ମା ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଜଣେ ମା ଝିଅର ନ୍ୟାୟ ପାଇଁ ସାତ ଆଠ ମାସ ଧରିକି ଦୌଡ଼ୁଛନ୍ତି, ତାରି ଭିତରେ ଆପଣଙ୍କ ସ୍ଥାନୀୟ ଅଞ୍ଚଳର କୋଉ ନେତାକୁ ଆପଣ କହିଥିଲେ, କାହାକୁ କାହାକୁ କହିଥିଲେ? ସୂର୍ଯ୍ୟପାତ୍ର ପ୍ରଥମେ ଚେୟାରମ୍ୟାନ୍ଙ୍କୁ କହିଲି, ମୁଁ କହିଲି ଚେୟାରମ୍ୟାନ୍ଙ୍କୁ କ'ଣ କହିଲେ, ସିଏ କ'ଣ କହିଲେ ଆପଣଙ୍କୁ? ମୁଁ କହିଲି ସାର୍ ତମେ ମୋ ବାପା, ତମେ ରାଜ୍ୟର ବାପା, ତମେ ରାଜ୍ୟର ରଜା, ଆଉ ମୋ ଝିଅଟାକୁ କିଏ ମାରିଲା କ'ଣ କଲା ତମେ ଟିକେ ଗୁରୁତ୍ୱ ଦେଲେ, ଧ୍ୟାନ ଦେଲେ ମାରିଆନକୁ ଖୋଜିକି ବାହାର କରିବ, ଆଉ ତମ ଗୋଡ଼ ହାତ ଧରି ଜୁହାର କରୁଛି, ଭିକ ମାଗୁଛି ପଣତରେ, ମୋ ଯବାନ ଝିଅକୁ ମୁଁ ଆଶା କରିଥିଲି, ମୋ ପିଲାମାନେ କଷ୍ଟ ପଡ଼ିଦେଲେ ମୁଁ ମୁଠେ ଖାଇବି ବୋଲିକିରି, ସେ ମୋର ମେରୁଦଣ୍ଡ ଭାଙ୍ଗିଦେଲା, ମୋର ବଳ ଭାଙ୍ଗିଦେଲା, କିଏ ମାରିଲା, କାହିଁକି ମାରିଲା, କେଉଁଥିପାଇଁ ମାରିଲା, ତାର ଉଦ୍ଦେଶ୍ୟ କ'ଣ? ମୁଁ ତ କେବେ ଖାଇବା ଲଗେଇବା ପିନ୍ଧିବା କେବେ ମାଗିନି, କେବେ ଅଳି ଅଝଟ କରିନି। ଆପଣ ଆପଣ ତାଙ୍କୁ କେମିତି ଫୋନ ଯୋଗେ କଥା ହେଲେ ନା? ହଁ, ଫୋନ ଯୋଗେ ମୁଁ କଥା ହେଲି, ଫୋନ ନମ୍ବର ପାଇଲି, ସବୁ ପୁରା ନେହୁରା ହେଲେ। ହଁ, ନେହୁରା ହେଇଛି। ଆଚ୍ଛା, ଆଉ ମୋତେ ଦୟା କର ବାପା, ତମେ ମୋ ବାପା, ମୋ ବାପା ମରିଗଲା, ତମେ ମୋ ବାପା ବାପା, ତମ ଝିଅ ଯେତିକି ମୁଁ ସେତିକି ବାପା। ମୋ ଝିଅ କ'ଣ କହିଲେ? ସିଏ କହିଲେ ଯେ ତମ ଝିଅ କାହାକୁ ଭଲ ପାଇଥିଲା କି? ମୁଁ କହିଲି ନାଇଁ ସାର୍, ମୋ ଝିଅ କାହାକୁ ଭଲ ପାଇବ, କିଏ ଅଛି ମୋ ଜାତୀୟ ଲୋକ ଯେ ମୋ ଝିଅ ଭଲ ପାଇବ, ଏଇଭଳିଆ ପ୍ରଶଂସା କଲି। ହଉ ଦେଖିବା, ଏଇଭଳିଆ କହିଲା। ତାପରେ ଚେୟାରମ୍ୟାନ ତରଫରୁ ଆପଣଙ୍କୁ କିଛି ଫୋନ ଆସିଥିଲା କି? ସେ କହିଥିଲେ କି ଆମେ ସାହାଯ୍ୟ କରିବୁ? ନା ନା, ସେ ଆପଣଙ୍କୁ କେବେ ଆସିକି ମିଶିଥିଲେ କି? ନାଇଁ ନାଇଁ, କେହି ନାଇଁ, ଚେୟାରମ୍ୟାନ ନାଇଁ ଯେ, ସେଠିକା ସରପଞ୍ଚଙ୍କ ମଧ୍ୟ ନାହିଁ। ଆଚ୍ଛା, ଆପଣ ଏକା ହେଇ ଯାଇଛନ୍ତି ପୁରା ଏକା? ଆଚ୍ଛା, ଗୋଟେ କଥା ହେଉଛି ମା, ଯେତେବେଳେ ଆପଣ ଜଣେ ଜନପ୍ରତିନିଧି ଲୋକପ୍ରତିନିଧିକୁ ଆପଣ ଜଣାଉଛନ୍ତି ଯେହେତୁ ଆପଣଙ୍କ ଅଞ୍ଚଳର, ସେତେବେଳେ ଜଣେଇଲା ବେଳେ ସେମାନେ ଘଟଣାକୁ ଶୁଣିଲେ, ତା ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଯିଏକି ଗିରଫ ହୋଇଛନ୍ତି, ଆପଣ ମଧ୍ୟ ପ୍ରେସ୍ ମିଟ୍ରେ ଅଭିଯୋଗ କରୁଥିଲେ ଯେ ସିଏ ନିଶ୍ଚିତ ଭାବେ ଶାସକ ଦଳର କିଛି ଲୋକଙ୍କ ଦ୍ୱାରା ପ୍ରଲୋଭିତ ହୋଇଛନ୍ତି, ତାଙ୍କ ଭାଇ ଯେହେତୁ ସେଇ ଦଳରେ ରହିଛନ୍ତି, ଏମିତି କିଛି ଅଭିଯୋଗ ମଧ୍ୟ ଆସିଛି, କ'ଣ ଦେଖୁଛନ୍ତି? ଆଠ ମାସର ତଦନ୍ତ, ଅନ୍ୟପଟେ ତଦନ୍ତର ବିଳମ୍ବ, ଏ ଦୁଇଟି ଦିଗକୁ କେମିତି ଦେଖୁଛନ୍ତି? କାହିଁକି ଏତେ ବିଳମ୍ବ ହେଉଛି? କାହିଁକି ଏତେ ବିଳମ୍ବ ହେଉଛି? ଚେୟାରମ୍ୟାନ ପ୍ରେସରରେ, ସୂର୍ଯ୍ୟପାତ ପ୍ରେସରରେ, ଆଉ ଏଇଟା ବିଳମ୍ବ ହେଉଛି, ତାଙ୍କ ଦଳର ଲୋକ ହେଇଥିବାରୁ ତାଙ୍କେ ଚପେଇବା ପାଇଁ, ଲୁକେଇବା ପାଇଁ ଉଦ୍ଦେଶ କରିଛନ୍ତି। ଆଉ ଯଦି କେଉଁ ଦଳର ଲୋକ ହେଇଥାନ୍ତେ, ସେମାନେ ଜନ୍ଦା ପିପୁଡ଼ି ଭଳିଆ ଖୋଜିକି କାଢ଼ିଦେଇଥାନ୍ତେ। ମୁଁ ତ ବହୁତ ଗୁହାରି କଲି ନା, ବହୁତ ରିକ୍ୱେଷ୍ଟ ହେଲି ନା। ମ୍ୟାମ, ଯେତେବେଳେ ଆମେ ମଧ୍ୟ ଲଗାତାର ଭାବେ ଖବର ପରିବେଷଣ କରୁଥିଲୁ, ୟାରି ଭିତରେ ପ୍ରମୋଦିନୀଙ୍କ ସାଙ୍ଗ ସହିତ ମଧ୍ୟ ଆମେ କଥା ହେଇଥିଲୁ, ସେ କହୁଥିଲେ ପ୍ରମୋଦିନୀ ସେମିତି କିଛି ପିଲା ନୁହନ୍ତି, ପ୍ରମୋଦିନୀର ସେମିତି କିଛି ଭୁଲ ନାହିଁ, ଏଭଳି ଗୋଟେ ନିରୀହ ଝିଅକୁ ଜଣେ ଏମିତି ଇଏ କରୁଛି, କିନ୍ତୁ ପୋଲିସର ନିଷ୍କ୍ରିୟତା କେଉଁଠି ନା କେଉଁଠି ଜଣାପଡ଼ୁଛି। ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? କ'ଣ ମୁଁ ଚାହୁଁଛି ଯେ ଆଇଏସ୍କୁ ସେଠାରୁ ଟ୍ରାନ୍ସଫର କରାଯାଉ, କିମ୍ବା ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ଆଇଏସ୍କୁ ସେଇଠୁ ହଟେଇ ଦିଆଯାଉ। ଆଉ ଏତିକି ମୁଁ କହିବି ଯେ CBI ତଦନ୍ତ କରାଯାଉ, ଆଉ ଯିଏ ମାରିଛି ଅଭିଯୁକ୍ତ ଯିଏ ଧରା ପଡ଼ିଛନ୍ତି ଆଉ କିଏ ଅଛନ୍ତି ଆପଣ? ଆଉ ଯିଏ ମାରିଛି ତା ସହିତ ମଧ୍ୟ ଆହୁରି ତିନି ଚାରି ଜଣ ଥାଇପାରେ, ସେମାନଙ୍କୁ ଖୋଜିକିରି ଆରେଷ୍ଟ କରାଯାଉ, ସେମାନଙ୍କୁ ଫାଶୀରେ ଝୁଲାଯାଉ, ମୋର ଏତିକି ଦରକାର। ଆଚ୍ଛା, ଅପୂର୍ବ ଅପୂର୍ବ ଆମେ ଗୋଟେ କଥା ହେଉଛି, ତାଙ୍କ ସହିତ ଗ୍ରାଉଣ୍ଡ ଜିରୋରୁ ଯିଏକି ପ୍ରମୋଦିନୀଙ୍କ ମା ସହିତ ରହିଛନ୍ତି, ତାଙ୍କ କେସ୍କୁ ଟେକ୍ ଓଭର କରିଛନ୍ତି, ଶ୍ରୀକାନ୍ତ ପାଢ଼ୀଙ୍କ ସହିତ ଆଲୋଚନା କରିବା। ଆପଣ ପୁରା ଡେ ୱାନ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଘଟଣା ଦୁର୍ଘଟଣା ଘଟିଛି ପୁରା ସ୍ପଷ୍ଟତାର ସହିତ ଦେଖିଛନ୍ତି ସାମ୍ନାରୁ, କେମିତି ଦେଖୁଛନ୍ତି ଏହାର ପଛରେ ଯେଉଁ ପ୍ରଚ୍ଛଦପଟ ନାୟକମାନେ ରହିଛନ୍ତି, ଯେଉଁ ଯାହାର ଇଙ୍ଗିତରେ ସବୁ ଏଭଳି ଭାବରେ ତଦନ୍ତ ପରିସର ହେଉଛି କି, ବା ଏହାରି ପଛରେ କ'ଣ ପାଇଁ ଏତେ ବିଳମ୍ବ ହେଲା ପୁରା ଘଟଣା? ଯେ ଦେଖନ୍ତୁ, ତଦନ୍ତକାରୀ ଅଧିକାରୀ IIC ଯେଉଁ ଆମର ଅଛନ୍ତି, କେ ନୂଆଗାଁର IIC, ଯିଏକି ପ୍ରଥମରୁକୁ ଏଇଟାକୁ ଘଣ୍ଟ ଘୋଡ଼ାଇବାରେ ଲାଗିଛନ୍ତି, ମାନେ ପ୍ରଥମ ତଦନ୍ତକାରୀ ଅଧିକାରୀ ଘଣ୍ଟ ଘୋଡ଼ାଇବାରେ ଲାଗିଛନ୍ତି। କିନ୍ତୁ ଯେହେତୁ ସେ ଜାଣୁଛନ୍ତି ଯେ ଯିଏ ଅପରାଧୀର ଭାଇ ସହିତ ତାଙ୍କର ଭଲ ସମ୍ପର୍କ ଅଛି, ସେମାନେ ଶାସକ ଦଳ ସହିତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରେସର ବି ତାଙ୍କ ଉପରେ ରହୁଛି, ସେଥିପାଇଁ ସିଏ ଏ ମ୍ୟାଟରକୁ ଉନ୍ମୋଚନ କରିବା ଚେଷ୍ଟା କରୁନାହାନ୍ତି। ଆଉ ତାଙ୍କ ମା କହୁଥିଲେ ବି ଆପଣ ଶୁଣୁଥିଲେ ଏବଂ ଆଗରୁ ବି ବହୁତ ବାର ଅଭିଯୋଗ କରିଛନ୍ତି ଯେ ତମ ଝିଅ ଛୋଟ ଲୋକ, ତମକୁ ଝିଅକୁ ରୋଗ ହୋଇଯାଇଥିବ, ତମ ଝିଅ ପଡ଼ିଗଲା ପାଣିରେ, ରୋଗ ହୋଇଗଲା, ମରିଗଲା, କ'ଣ କରାଯିବ? 15ରୁ 20 ଜାଗାରେ ଆଞ୍ଚୁଡ଼ା ଚିହ୍ନ ଅଛି, ରକ୍ତାକ୍ତ ମୁଣ୍ଡରେ ରକ୍ତାକ୍ତ ଅବସ୍ଥା ଅଛି, କାନୁରୁ ରକ୍ତ ବାହାରୁଛି ଏବଂ ଶରୀରରେ 20 ଜାଗାରେ ଦାବି କ'ଣ କରୁଛନ୍ତି? ଦାବି ଆମେ କରୁଛୁ ଯେ କମିଶନ ଅଫ୍ ଇନକ୍ୱାରି ଆକ୍ଟ ଯେଉଁ ଅଛି, ହାଇକୋର୍ଟର ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ କରାଯାଉ ଏବଂ
ଇନକ୍ୱାରି କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ।